ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ସକାଳର ଆରମ୍ଭ ହେଉଛି ଶିବ ଟେମ୍ପଲ୍, I mean ମହାଦେବଙ୍କ ମନ୍ଦିରରୁ। ତ ସକାଳୁ ଗାଧୋଇ ଆସି ଆମେ ମନ୍ଦିର ଦର୍ଶନରେ ଆସିଯାଇଥିଲୁ, କିନ୍ତୁ ଦୁଃଖର ବିଷୟ, ଆସିପାରି ଟିକେ ବିଳମ୍ବ ହୋଇଯାଇଥିଲା ଆଉ ଆମେ ଛିଡ଼ା ହେଇଛୁ ଧାଡ଼ିର ସବା ଶେଷରେ। ଓହ, ଏଇଠୁ ମନ୍ଦିରକୁ ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ଭାଇ, ମାନେ ମୁଡ଼ ଅଫ୍ ପୁରା। ମୁଁ ଆଉ ମୋ ଦିଦି ଯାଇଥିଲୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଆଉ ଏଠି ଯେଉଁ ଦର୍ଶନ ଆମେ କରୁଛୁ ଭାଇ, ବିଶ୍ୱାସ କରନ୍ତୁ, ମାନେ ପୁରା ହିଁ ଆଶା ଛାଡ଼ି ଯାଇଥିଲା, ଆଜି ଘରେ ପହଞ୍ଚିବୁ ତ। ସକାଳୁ ସକାଳୁ ଆମେ ନ ଆସି ଆମେ କହିଲୁ, ନା, ଟିକେ ଲେଟ୍ ହଉ, ମନ୍ଦିର ଯାଉଛୁ ତ ଟିକେ ବିଳମ୍ବ କରିକି ଆସିବା ତ ଭଲ, କାରଣ ମନ୍ଦିରକୁ ଯାଇ ଯଦି ଆମେ ନ ଛିଡ଼ା ହେବା ତ ଲାଭ କ'ଣ? ତ ଇଏ ହେଉଛି ମୋ ଦିଦିଙ୍କ ଘରେ ଗୋଟେ ଯେଉଁ ମିରର୍ ଥାଏ ନା, କେଉଁଥିରେ ସେଇଟା, ଶାମୁକାରେ ତିଆରି ଯେଉଁ ମିରର୍ ଥାଏ, ତ ସେଇଥିରେ। ମୋତେ ମିରର୍ ଦେଖିଲେ ବା କିଏ ଅଟକେଇବ? ମୁଁ ଯେଉଁଠି ବି ଥାଏ, ସେଇଠି ହିଁ ଆରମ୍ଭ ହୋଇଯାଏ। ତ ମୁଁ ଆକ୍ଚୁଆଲି ଜାଣିପାରୁନଥିଲି କି କେଉଁଠି ରଖିଲେ ପୋଜ୍ଟା ଭଲ ହେବ। ଆଉ ଇଏ ହେଉଛି ଆମର ନେତ୍ରଜଳା ପାଖରେ କିଛିଟା ଫଟୋ, ଭିଡ଼ିଓ। ଆମର ନେତ୍ରଜଳା ପାଖରେ ସତରେ ବହୁତ ସାରା ଶିବ, ମାନେ ଏଇ ଯେଉଁ ମୂର୍ତ୍ତି ଥାଏ ନା, ତ ବହୁତ ସାରା ସେମିତିକା ଥାଏ। ତ ଆମେ ଲାଇନ୍ର ଟିକିଏ ପାଖକୁ ଗଲୁ ଆଉ ସେଇଠୁ ଏଇ ଦୃଶ୍ୟ। ତାପରେ ପରେ ଆମେ ଆଉ ଟିକିଏ ପାଖକୁ ଗଲୁ। ପାଖରେ ଦେଖିପାରୁଥିବେ, ଜଷ୍ଟ ମାନେ କଲରିଂ ଚାଲିଛି, କାରଣ ଆଗକୁ ଅଛି ନା ଆମର ଚଡ଼କ ମେଳା। ତ ଆଉ ଟିକିଏ ଟିକିଏ ପାଖକୁ ଆମେ ଯାଉଛୁ ଭଗବାନଙ୍କର। ଆଉ ଇଏ ଏଇଠୁ ହେଉଛି ଆମର ଫ୍ରଣ୍ଟର କିଛିଟା ଭ୍ୟୁ। ଏଇ ଛୋଟ ଗଛଟା ପାଖରେ ହେଇଥିଲା, ତ ମୁଁ କହିଲି କି ଚାଲ, ୟାର ବି କିଛିଟା ଭିଡ଼ିଓ ବନେଇଦେବା। ତ ଇଏ ହେଉଛି ଗୋଟେ ଗଛ, ୟାର ନାମ କ'ଣ ଜାଣିନି। ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟରେ କହିବେ। ବଟ୍ ଯାହା ବି ହଉ, ଭଲ ଲାଗୁଛି, କିଛି ନାହିଁ, ଗଛ ଗୋଟେ, ସିଏ ହେଉଛି ଆମର ସବୁକିଛି। ତ ଇଏ ହେଉଛି ମହାଦେବ ମନ୍ଦିରର କିଛିଟା ଭ୍ୟୁ। ତ ତା ପାଖକୁ ଆମେ ଗଲୁ, ସେଠି ଯାଇକି ଘଣ୍ଟି ତ ମୁଁ ବଜେଇଥିଲି। ତ ଏ ମନ୍ଦିରର ଭିତରକୁ ଗଲି ଆଉ ଇଏ ହେଉଛି ଆଉ ମହାଦେବ ମନ୍ଦିରର କିଛିଟା ଦୃଶ୍ୟ। ଦେଖିପାରୁଥିବେ, କେତେ କ'ଣ ସଣିଆ କରିକି ଏଠି ବନ୍ଧାଯାଏ ଆଉ ପୂରଣ ହେଲା ପରେ ବି କିଛି ଏଠି ଦିଆଯାଏ, ଯେମିତିକି ଲଡ଼ୁ, ଘଣ୍ଟି କି କେମିତି କ'ଣ, ୟା ଭିତରେ ପାଦୁକା, ବହୁତ କିଛି ସେମିତି ରହିଛି। ଆଉ ଏଇଠୁ ଦେଖିପାରୁଥିବେ ଆମ ମନ୍ଦିରକୁ। ଆମର ଯେହେତୁ କୁହନ୍ତି ନା ପାତାଳ ଫୁଟା ମହାଦେବ, ତେଣୁ ଏତେଟା କ୍ଲିଅର୍ ନୁହଁ। ଯେମିତିକି ସ୍ଥାପନା ହେଲା ପରେ ମନ୍ଦିର ଦେଖାଯାଏ, ତ ଆମର ସେମିତି ନୁହେଁ। ଓହ, ଯେଉଁ ଭିଡ଼ରେ ଠିଆ ହେଇକି ଆମର ଅବସ୍ଥା! ମୋ ଭାଉଜମାନେ ବି ଆସିଥିଲେ ମୋ ସହିତ। ଆଉ ଏଇ ମୂର୍ତ୍ତିରେ ଏଇ ବର୍ଷ ବର୍ଷ ନୂଆ, ମାନେ କ'ଣ, ତିଆରି ହେଇଛି। ନନ୍ଦୀ ବି ନୂଆ ତିଆରି ହେଇଛନ୍ତି, ପୁରୁଣାକୁ ଭଙ୍ଗାଯାଇ ନୂଆ ତିଆରି ହେଇଛି। ଆଉ ଯେହେତୁ ଶିବରାତ୍ରି ଥିଲା, ସେଥିପାଇଁ ମନ୍ଦିର କଲର୍ କରାଯାଇଥିଲା। ଆଉ ମୁଁ ସେଇଠୁ ଆସିକି ଭିଡ଼ିଓ ମୋର କରାଉଥିଲି, ତ ସେତେବେଳେ ଦିଦି ଆସିଲା ଆଉ ମୋତେ ବହୁତ ଜୋରେ ହସ ଲାଗିଲା। ଓ ମାଇ ଗଡ଼୍! ଆସିବା ବେଳୁ ହିଁ ଚିନ୍ତା ମୋର, ମୁଁ ଯିବି ମା ତରକାରୀ ନେଇକି ଆସି ପୂଜା ଖାଇବି। ତ ମୋତେ ଦିଦି କହିଲା କି, ଭାଇ, ମନ କେଉଁଠି ତୋର, ପ୍ରଭୁଙ୍କ ପାଖରେ ନା ତରକାରୀରେ? ସେଇଠୁ ଚାଲିଛି। ଦିଦି ଯେହେତୁ ତା ସାଙ୍ଗ ଘରକୁ ଯାଇଥିଲା, ତ ମୁଁ ଏକା ହିଁ ଚାଲିଥିଲି। ଆଉ ସୂର୍ଯ୍ୟଙ୍କର ଯେହେତୁ ଲାଇଟ୍ ପଡ଼ିଥିଲା, ଇଏ ହେଉଛି ପଛର କିଛି ଛାଇ। ଆଉ ମୁଁ ସେଠି ଛିଡ଼ା ହେଇ ହେଇ ବିରକ୍ତି ଲାଗିଲା, ତ ଭିଡ଼ିଓ ବନେଇଦେଲି। ଆଉ ଆସିକି ଘରକୁ ଦେଖିଲା ବେଳକୁ ମୋ ପାର୍ସଲ୍ ଆସିଯାଇଥିଲା, ଯେଉଁଟାକି ଥିଲା ଗୋଟିଏ ଏୟାର କର୍ଡ଼। ତାକୁ ଓପନ୍ କଲି। ବାସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।